ଆମେ ବରବାଦ ଆମେ ବରବାଦ ଆମେ ବରବାଦ କଣ କଲ ତମେ କଣ କଲ ସୁପ୍ରିମକୋର୍ଟ ଜରିଆରେ କଥା ବନ୍ଦ କରିଦେଲ ବନ୍ଦ କରିଦେଲ ତମେ ଜଗନ୍ନାଥଙ୍କୁ ଅନ୍ୟାୟ କରିଛ ସୀମିତ କରୁଛନ୍ତି ଜଗନ୍ନାଥ କ୍ଷମା କରିବେ ତମକୁ କ୍ଷମା କରିବେନି ଏ ରଥ ସାହି ରଥ ନୁହଁ ଗାଁ ରଥ ନୁହଁ ଦାଣ୍ଡ ରଥ ନୁହଁ ଜିଲ୍ଲା ରଥ ନୁହଁ ଏ ବିଶ୍ୱ ରଥ ଜଗନ୍ନାଥ ବଳଭଦ୍ରଙ୍କ ରଥ ତାକୁ ବନ୍ଦ କରିଦେଲ ବଡ ମର୍ମ ହାତ ଆମେ ମୁଁ କାଲି ରାତି ଯାକ ଶୋଇନି କାରଣ ଆମେ ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କର ସେବକ ଆମେ ପାଇକ ସେବକ ଆମେ କଲେକ୍ସନ କରିକି ଅର୍ଥ ଦେଲେ ଜଗନ୍ନାଥଙ୍କର ନୀତି ହୁଏ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ହୁଏ ଆମେ ସମସ୍ତ ମର୍ମାହତ ଆପଣଙ୍କ ଜରିଆରେ ଅନ୍ତରର ବେଦନା ଅନ୍ତରର ଦୁଃଖ ଆପଣଙ୍କ ଜରିଆରେ ଜଣାଉଛୁ ଆମେ ଅନ୍ୟାୟ କରାଯାଇଛି ଆଜି ରିପିଟିସନ ହବ हे जज माने सुप्रीमकोर्टर हे वकिल माने कड़ाकड़ी कर केवल कर्मचारी पुलिस कर्मचारी सेवायत रथ को नेबे गुंडीचा फेरइबे सुनाबेश करी ठाकुर को मंदिर भीतर को नेबे मोर एति निवेदन समस्त की जज मान को वकिल मान को कर्मचारी मान को राजा को शंकराचार्य को सेवायत मान को जनसाधारण को काली आज रिव्यू पिटिशन दिखाई तुरंत फैसला करी रथ छालिया व्यवस्था करने आप जरिया निवेदन कर।